ओडिशा प्लस खबर ही खबर। नमस्कार, मु डॉक्टर कमलाकांत नायक दी क्लिनिक बीरवाटी रे मोर चिकित्सा व्यवस्था जारी रखी। वर्तमान रो समय समस्त भीतत्रस्त कोरोना समस्त को अत्यंत भाव रे साधारण जीवन को म्रियमाण कर देछि, किंतु यह साधारण ठंडा रोग आपण को अतीत रे वाला वर्ष कि ता पूर्व वर्ष जेमती ठंडा रोग होता यहाँ से ही रोगटे बोली आप भावत ये बिव्रत हवा अत्यधिक भय मन भितर आणवा ठीक नुहे। आपण को जन को अगर ठारे दूरे रहापाई कि सरकार जो नियमावली मास्क पिंधापी जो नियमावली से नियमावलीटा जड़े अंजन ठारे संक्रमित नापी कराई ताने नुह जे यहाँ गोटे अति भयंकर रोग तो थंडा रोग जहाँ साधारण थंडा रोग ये भाइरस रोग भाइरस पृथ्वी जब सृष्टि जब आमको शरीर में मिली से गोटे भाइरस आम शरीर को प्रवेश करे एवं आम शरीर भितर थिबा स्वत रोग प्रतिरोधक शक्ति माध्यम से नष्ट बाहर को निष्कासित पड़ जाए। वर्तमान यह भयंकर कहीं आम शरीर रोग प्रतिरोधक शक्ति उपयुक्त भाव में काम करना तार कारण हूँ आम प्रकृति ठारू दूरे जाऊ तेणु प्रकृति को आपणा प्रकृति के जीवनचर्या दैनिक दैनदिन जीवनचर्या सब समय सरल हवा दरकार एवं रुटीन नियमित भाव अवलम्बन करवा समस्त उचित खाद्य ग्रहण मल निष्कासन विश्राम एवं उपयुक्त परिश्रम एवं भल चिंतन ये सब माध्यम शरीर सुस्थ रही तो जो आम बर्तमान समस्त भितर गोटे भय संचार है जे मनीष करोना हो गले निश्वास नवार कष्ट अनुभव कर निश्वास वायुर आयु वेद लेखाई वायुर आयुर बलम धाता वायुर धाता शरीर वायु शरीर को धारण कर रखी थंडा हेले आपणकर लंगस श्वास नड़ी भीतर ऊपर गोटे कोटिंग लाल कोटिंग से लाल कोटिंग आस्तरण जो जमी जाऊँगी से आपण को श्वास प्रश्वास नवारे कष्ट अनुभव करजे वायु शरीर भर को प्रवेश करें शरीर भर प्रवेश न कर पारे रक्त अक्सीडेसन होबनी अक्सीडेसन ना प्रत्येक कोष वायु उपयुक्त भाव में अम्लजान ग्रहण करना तेणु आम गोटे आमर जो आयुष डिपार्टमेंट तरफ रू जो योग नाचुरोपाथी डिपार्टमेंट रही योग तरफ विभाग तरफ रू रामदेव भी बहु पूर्व ये बाबद समस्त सतर्क कराई आपण मैंने अनुलम विलम्ब करूँ भस्त्रीय प्राणायाम करूँ कपाल भाति प्राणायाम कर अति सहज जिनस यही जी रेगुलरली प्राक्टिस कर तार से आसन श्वास नड़ी उपर हो कि लंगस हो जमीवार प्रश्न ही उठुने रेगुलरली जो प्राक्टिस करे यू रेगुलरली प्राक्टिस करने सहित मल निष्कासन सब ठीक समय हवा दरकार उपयुक्त भाव में मल निष्कासन ना जो दिन आपर कन्स्टिपेशन होता झाड़ा कष्ट से दिन आप गला धरदेव खाली करोना आम कन्स्टिपेशन गला धर दे आम भावे आमको करोना होगा बोलते गला दर्द हो तेणु गला दरज छिक काश ये आमको बर्तमान समस्त को भयभीत करें एज मन को हटे देवा उचित किसी व्यस्त हार कारण ना करोना थंडा रोग भाइरस मायबी शक्ति बड़ी चाहिए तो रोग प्रतिरोधक शक्ति की कमी आम बढ़ेवा खाद्य भल सुषम खाद्य ग्रहण करवा एवं सीजन अनुसार ऋतु अनुसार खाद्य ग्रहण कर ये सब कले यहाँ आदो भयंकर नुह बर्तमान देखा अधिकांश करोना रोगी जो मैंने करोनार अफेक्टेड होती से मानकर भय मृत्यु करोना द्वारा कम्प्लिकेसन आसिक जो मृत्यु हवा से होती बेस भयर मृत्यु तेणु आपण मैंने बेस भयभीत हवार कौन आवश्यकता नहीं
ଭୟଭୀତ ନ ହୋଇ ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ସବୁ ବର୍ଷ ପୂର୍ବ ବର୍ଷ ମାନଙ୍କ ଭଳି ଯେଉଁଭଳି ଭାବରେ ଥଣ୍ଡାର ଉପଚାର କରୁଥିଲେ ଆଉ ଟିକେ ଅଧିକ ଯତ୍ନବାନ ହେଇ ଥଣ୍ଡା ରୋଗର ଉପଚାର କରନ୍ତି। ଥଣ୍ଡା ସମୟରେ ଆପଣ କ୍ଷୀର ଖାଆନ୍ତୁ, କ୍ଷୀର ଖାଇଲେ କଫ ହେବ। ଉଷୁମ ପାଣିରେ ଟିକେ ହଳଦୀ ଗୁଣ୍ଡ ପକେଇକି ପିଅ ଏବଂ ଫଳ ଅଙ୍ଗୁର କଦଳୀ କାକୁଡ଼ି ଏସବୁ ଖାଆନ୍ତୁନି, ଦହି ଖାଆନ୍ତୁନି, କୋଲ୍ଡ ଡ୍ରିଙ୍କସ ପିଅନ୍ତୁନି, ଫ୍ରିଜ୍ ପାଣି ପିଅନ୍ତୁନି, ଆଇସକ୍ରିମ ଖାଆନ୍ତୁନି ଏବଂ ଉପଯୁକ୍ତ ପରିମାଣରେ ପାଣି ପିଅ। ପାଣି ପିଇବା ଯଦି କମିଯାଏ ତାହେଲେ ଆପଣଙ୍କୁ କ୍ଷତି ହେବ, କାରଣ ଜଳ ଶରୀର ଭିତରୁ ସବୁ ପ୍ରକାର ମଳକୁ ନିଷ୍କାସନ କରିବାରେ ସାହାଯ୍ୟ କରେ। ବାୟୁ ମାଧ୍ୟମରେ ନିଷ୍କାସନ ହୁଏ, ଜଳ ମାଧ୍ୟମରେ ବି ବହୁତ ନିଷ୍କାସନ ହୁଏ, ମୂତ୍ର ଦ୍ୱାରା ଏବଂ ଆପଣ ଝାଳ ଦ୍ୱାରା ବି ନିଷ୍କାସିତ ହେଇପାରେ। ତେଣୁ ପ୍ରଚୁର ପାଣି ପିଅନ୍ତୁ, ପାଣି ପିଇବାରେ କେହି ବି ଅବହେଳା କରନ୍ତୁନି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବୁଦିନ ସକାଳ ଆଉ ସନ୍ଧ୍ୟାରେ କପାଳ ଭାତି, ଭତ୍ରିକା, ଅନୁଲମ୍ ବିଲମ୍ ଏ ପ୍ରାଣାୟାମକୁ ନିଶ୍ଚିତ କରନ୍ତୁ। 20 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଏଇଟା କରିବା ଦରକାର। ତା ସହିତ ଦିନକୁ ଅତି କମ୍ରେ 10 ଗ୍ଲାସ୍, 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଦୟାକରି କୌଣସି ବ୍ୟକ୍ତି ଯେତେ ବି ଗରମ ହେଲେ ଫ୍ରିଜ୍ ପାଣି କିମ୍ବା ବରଫ ମିଶା ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ ପିଅନ୍ତୁ ନାହିଁ। ନର୍ମାଲ ୱାଟର ସବୁବେଳେ ନିଅନ୍ତୁ, ଅତି ଉଷୁମ ପାଣି ପିଅନ୍ତୁନି। ଖରାଦିନେ ଲାଳ ଗଞ୍ଜାଡ଼ା ହେଇଯିବ, ପେଟ ଗରମ ହେଇଯିବ, ସେ କ୍ଷତି କରିବ। ଆମର ଭୟ ସୃଷ୍ଟି ହେଇଛି ମନ ଭିତରେ, ଆମେ ଉଷୁମ ପାଣି ଗରମ ଗରମ ଟକ୍ଟକ୍ ଫୁଟୁଥିବା ପାଣିକି ପିଇ ଦେଉଛୁ। ବହୁତ ଲୋକ ଆସି ପହଞ୍ଚୁଛନ୍ତି, ସେମାନଙ୍କର ଗରମ ପାଣି ପିଉଛନ୍ତି, ତାପରେ ପେଟ କାମୁଡ଼ୁଛି, କାଟି କାଟି ହେଉଛି, ଲାଳ ଝାଡ଼ା ବି ହେଇଯାଉଛି। ତେଣୁ ଏଇଟା କ୍ଷତିକାରକ, ଉଷୁମ ଅତ୍ୟଧିକ ଉଷୁମ ପାଣି ପିଇବେ ନା, ନାଖ ଉଷୁମ ପାଣି ପିଇବା ଭଲ, ଯେଉଁଟାକୁ ଲିୟୁକ୍ ୱାର୍ମ ୱାଟର କହୁଛନ୍ତି ସେଇଟା ପାଣି ପିଅନ୍ତୁ, ନଚେତ ଆପଣ ନର୍ମାଲ ଟ୍ୟାପ୍ ୱାଟର ପିଅନ୍ତୁ। ଆଉ ଫ୍ରିଜ୍ ପାଣି କେବେ ବି ପିଅନ୍ତୁ, ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ, ଆଇସକ୍ରିମ, ଅଙ୍ଗୁର କଦଳୀ ଦହି କାକୁଡ଼ି 8ରୁ ଦୂରେଇକି ସବୁ ନିଅନ୍ତୁ। ଆ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରିପାରିବେ, ଏହା ନିଃସନ୍ଦେହ। ସାଧାରଣ ଥଣ୍ଡାର ଔଷଧ ଖାଇବେ ଏବଂ ଭଲ ହେଇପାରିବ। ତୁଳସୀ ପତ୍ର ଆଉ ଅଦା, ମହୁ, ଡାଲଚିନି, ତେଜପତ୍ର ଏହା ମାଧ୍ୟମରେ ରୋଗ କମିଯାଇପାରିବ। ଆଉ ଯଦି ଅଧିକା କାଶ କଫ ହେଉଛି, ବାଡ଼ି ବଗିଚାରେ ଆପଣଙ୍କର ସବୁ ବାସଙ୍ଗ ଗୋଟେ ଗଛ ଅଛି ଜାଣିଥିବେ, ବାକ୍ସ ନୁହେଁ ବାସଙ୍ଗ, ସେ ବାସଙ୍ଗର ପତ୍ରକୁ ଯଦି ଆପଣମାନେ ସିଝେଇକିରି ପାଣି ଫୁଟିବ, ଫୁଟିଲା ପାଣିରେ 5ଟି ଗୋଟେ ଗ୍ଲାସ୍ ପାଣିରେ 5ଟି ବାସଙ୍ଗ ପତ୍ର ପକେଇ ଦିଅନ୍ତୁ, ତାକୁ ଢାଙ୍କୁଣି ଦେଇକିରି ଫୁଟାନ୍ତୁ। ଫୁଟିଲା ପରେ ସେ ଯେଉଁ ଭେପର ଆସୁଛି ଟିକେ ଦୂରେଇକି ରହି ତାକୁ ପାଟିପଟେ ନେଇ ନାକପଟେ ଛାଡ଼ନ୍ତୁ, ନାକପଟେ ନେଇ ପାଟିପଟେ ଛାଡ଼ନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର କଫ ସବୁ ବାହାରିଯିବ ଏବଂ ଆପଣ ଖୁବ୍ ଆଶ୍ୱସ୍ତ ଲାଗିବ। ଏଇଟା ବହୁତ ବଢ଼ିଆ ପ୍ରାକ୍ଟିସ, କିନ୍ତୁ ମନେ ରଖନ୍ତୁ ବାସଙ୍ଗ ଯେଉଁମାନେ ଜାଣିନାହାନ୍ତି ଭୁଲରେ ଔଷଧ ପତ୍ର ଆଣିବେ ନାହିଁ, ବାକ୍ସ ପତ୍ର ବି କେହି ଭୁଲରେ ନେଇ ଆସିପାରନ୍ତି। ପଚାରିକିରି ବାସଙ୍ଗର ପତ୍ର ତା ଦେହରେ ଧଳା ଧଳା ଫୁଲ ଫୁଟେ, ମଝିରେ ଟିକେ ନାଲି ଛିଟା ଥିଲା ଭଳି ଥିବ, ପତ୍ରଟି ଟିକେ ପିତାଳିଆ ଲାଗେ, ସେ ବାସଙ୍ଗର ପତ୍ରଟିକି ଆପଣମାନେ ଯଦି ବ୍ୟବହାର କରିବେ ବି ଚଳିବ। ବାସଙ୍ଗରୁ ମେଡ଼ିସିନ ବି ତିଆରି ହେଉଛି ହୋମିଓପାଥିକରେ, ଜଷ୍ଟିସିଆ ମଦର ଟିଙ୍କଚର ବୋଲି ଗୋଟେ ମେଡ଼ିସିନ ଅଛି, ସେ ଜଷ୍ଟିସିଆଟାକୁ ବି ଆପଣ ଉଷୁମ ପାଣିରେ ଖାଇଲେ କାମ ଦେବ। ଆଉ ଆମର ଇଲେକ୍ଟ୍ରୋ ହୋମିଓପାଥିକରେ ସୁନ୍ଦର ଔଷଧ ରହିଛି, ଏଥିପାଇଁ ଆମେ ତ ପୂର୍ବଥର ଏଇ ପ୍ରୋଗ୍ରାମରେ ଏମିତି ଗୋଟେ ପ୍ରୋଗ୍ରାମରେ କହିଥିଲୁ, ଆପଣମାନେ S1 L1 ଆଉ RE ବୋଲି 2ଟା ମେଡ଼ିସିନ ଅଛି, ତାକୁ ମିକ୍ସଚର କରି ଆମେ ଗୋଟେ ମେଡ଼ିସିନ ସବୁ ଲୋକମାନଙ୍କୁ ଦେଉଛୁ, ତାକୁ ଫ୍ରି ଅଫ୍ କଷ୍ଟରେ ସବୁ ଦିଆଯାଉଛି। ଆପଣ ଦିନମାନଙ୍କୁ 2 ଥରକୁ 10ଟି ଲେଖା ଗୋଲି ବ୍ୟବହାର କଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିତ ଭାବରେ ବଢ଼ିଥାଏ। ଆଉ ଥଣ୍ଡା ହେଲେ ନିକଟସ୍ଥ ଚିକିତ୍ସକଙ୍କର ସହାୟତା ନେଇ ଆପଣମାନେ ଔଷଧ ଗ୍ରହଣ କରନ୍ତୁ, ନିଶ୍ଚିତ ଭଲ ହୋଇପାରିବ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଅକ୍ସିଜେନ୍ ସମସ୍ତଙ୍କ ଦେହରେ ସଫିସିଏଣ୍ଟ ପରିମାଣରେ ଅଛି, ବାୟୁମଣ୍ଡଳରେ ସଫିସିଏଣ୍ଟ ଅକ୍ସିଜେନ୍ ଅଛି, ପାଣି ପିଉଛନ୍ତି ତା ଦେହରେ ଅକ୍ସିଜେନ୍ ଅଛି, ତେଣୁ ଅକ୍ସିଜେନ୍ ଜମା ଆମର କମିବନି। ଆମେ ତା ପାଇଁ ସିଲିଣ୍ଡର କିଣିବା ପାଇଁ ବାହୁଡ଼ା ହେବା ଏବଂ ଜବରଦସ୍ତି ଆଣିକିରି ଆମର ଆବଶ୍ୟକତା ନଥାଏ ଆଣି ଘରେ ସଞ୍ଚୟ କରିକି ରଖିବା, ଏସବୁ ମନୋଭାବରୁ ନିବୃତ୍ତ ରହି ପାଣି ସଫିସିଏଣ୍ଟ ପିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଫିଜିକାଲ ଲେବର ସଫିସିଏଣ୍ଟ କରନ୍ତୁ, ଆଉ 3ଟି ଯେଉଁ ପ୍ରାଣାୟାମ କହିବି ତାକୁ ଠିକ୍ ସମୟ କରନ୍ତୁ। ସବୁବେଳେ ସମସ୍ତଙ୍କୁ ଅନୁରୋଧ,
ଲାଟିନ୍ଟା ଯେମିତି କ୍ଲିଅର୍ ହେବ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ତା ପାଇଁ ପ୍ରତ୍ୟେକ ବ୍ୟକ୍ତି ସଫିସିଏଣ୍ଟ ପରିମାଣରେ ପରିବା ଖାଆନ୍ତୁ। ନନ୍ଭେଜ୍ ଆଇଟମ୍ ଠାରୁ ସବୁବେଳେ ଦୂରେଇକି ରହିବାକୁ ଚେଷ୍ଟା କରନ୍ତୁ। ଯଦି ଖାଇବେ ଆପଣ ଦିନରେ ଖାଆନ୍ତୁ, ରାତିରେ କେବେ ବି ନନ୍ଭେଜ୍ ଖାଆନ୍ତୁନି ରାତିରେ, କାରଣ ଶାଗ ପତ୍ରଟାଏ ହଜମ ହେଇନି, ମାଂସ କେମିତି ହଜମ ହେବ ତାକୁ ଖାଇବେ। ତେଣୁ ବିଲକୁଲ କୌଣସି ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ, ରାତିରେ ନିରାମିଷ ଭୋଜନ କରନ୍ତୁ, ଆମିଷ ଖାଆନ୍ତୁ ନାହିଁ ଏବଂ ପାଣି ସଫିସିଏଣ୍ଟ ଦିଅନ୍ତୁ। ଏବଂ ପ୍ରାଣାୟାମ କଲେ ନିଶ୍ଚିତ ଭାବରେ ଆମେ କରୋନା କବଳରୁ ନିଜକୁ ରକ୍ଷା କରିପାରିବା ଏବଂ ପୁଣି ଥରେ ଜୀବନଧାରଣର ମାନଦଣ୍ଡ ଆମର ବଦଳିଯିବ ଏବଂ ପୂର୍ବ ଭଳି ଆମେ ସୁଶୃଙ୍ଖଳିତ ଜୀବନଯାପନ କରି ସୁସ୍ଥ ସମୃଦ୍ଧ ସମାଜ ଗଢ଼ିବାରେ ନିଜକୁ ସହାୟକ ହୋଇପାରିବା, ଏହା ହିଁ ଆଜିର ପ୍ରାବ। ନମସ୍କାର। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।